ଆଜିର ଏହି ବ୍ରହ୍ମଚର୍ଯ୍ୟ କାହାଣୀ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବ। ରଞ୍ଜନ କଲେଜରେ ପାଠ ପଢ଼ୁଥିଲା। ସେ ପାଠ ପଢ଼ୁଥିବା କ୍ଲାସରେ ସୁନ୍ଦର ଝିଅଟିଏ ଥିଲା। ରଞ୍ଜନ ତାକୁ ମନେ ମନେ ଭଲ ପାଇ ବସିଥିଲା। ରଞ୍ଜନ ଯୁବତୀକୁ ଭଲ ପାଉଥିଲା ସତ, କିନ୍ତୁ ସେ ତାକୁ ନୁହେଁ ବରଂ ତାର ଚେହେରା ଓ ଶରୀରକୁ ଭଲ ପାଉଥିଲା। ଏମିତି 6 ମାସ ବିତିଗଲା। ତାପରେ ସେ ଯୁବତୀକୁ କହିଲା ଯେ ସେ ତାକୁ ଭଲ ପାଉଛି। ଯୁବତୀକୁ ଥରେ କହିବା ମାତ୍ରେ ସେ ରାଜି ହୋଇଗଲା। ରଞ୍ଜନ ସେ ଝିଅଠାରୁ ତା ନମ୍ବର ନେଲା। ଏହିଭଳି ଭାବରେ ତାର ପ୍ରେମ କାହାଣୀ ଆଗେଇ ଚାଲିଲା। ମେ ମାସରେ ଖରା ଛୁଟି ହେଲା। ଏହି ଖରା ଛୁଟି ରଞ୍ଜନକୁ ବଡ଼ ଆଘାତ ଦେଇଥିଲା। ରଞ୍ଜନ କ'ଣ କରିବ କିଛି ଭାବି ପାରୁନଥିଲା। ଏହି ଖରା ଛୁଟିରେ ସେ ତାର ପ୍ରେମିକା ବିନା କେମିତି ବଞ୍ଚିବ ତାହା ସେ କଳ୍ପନା ବି କରିପାରୁନଥିଲା। ସେହି ମେ ମାସରେ ରଞ୍ଜନକୁ ତାର ବାର୍ଥଡେରେ ଏକ ସ୍ମାର୍ଟଫୋନ୍ ଉପହାର ମିଳିଲା। ଏହି ମୋବାଇଲ ପାଇ ରଞ୍ଜନ ବହୁତ ଖୁସି ହେଲା। ସେ ପ୍ରତିଦିନ ତାର ପ୍ରେମିକା ସହ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଲା। ଦିନେ ରଞ୍ଜନ ତାର ପ୍ରେମିକାକୁ ତାର ପ୍ରାଇଭେଟ୍ ପାର୍ଟ ଦେଖାଇବାକୁ କହିଲା। ଏଥିରେ ପ୍ରେମିକା ଜଣକ ଲାଜେଇ ଗଲା, କିନ୍ତୁ ସେ ବେଶୀ ବିଳମ୍ବ ନ କରି ରଞ୍ଜନକୁ ତାର ପ୍ରାଇଭେଟ୍ ପାର୍ଟ ଦେଖାଇ ଦେଲା। ରଞ୍ଜନ ତାହା ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ତାର ପ୍ରେମିକା ଅନ୍ୟ ଯୁବକମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ରଞ୍ଜନ ସେହି ଝିଅକୁ ଧୋକା ଦେଉନଥିଲା, ବରଂ ସେ ଝିଅ ରଞ୍ଜନକୁ ଧୋକା ଦେଉଥିଲା। ଏହାପରେ ରଞ୍ଜନ ସେ ଝିଅ ସହ କଥାବାର୍ତ୍ତା ହେବାଟା ଧୀରେ ଧୀରେ ବନ୍ଦ କରିଦେଲା। କିନ୍ତୁ ରଞ୍ଜନକୁ ସେ ଝିଅର ନ ଦେଖାଇବା ଭଳି ଜିନିଷ ଅସ୍ତବ୍ୟସ୍ତ କରି ପକାଉଥିଲା। ଏହାପରେ ସେ ହଲାଇବାକୁ ବାଧ୍ୟ ହୋଇଗଲା। ଏଥିରେ ତାକୁ ମଜା ଆସିବାରେ ଲାଗିଲା, କିନ୍ତୁ ଏଇ ମଜା ତା ପାଇଁ ଦିନେ ସଜା ପାଲଟିଯିବ ଏଇଟା ସେ ଜାଣିନଥିଲା। ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖି ହଲେଇବା ତାର ଏକ ଅଭ୍ୟାସରେ ପରିଣତ ହୋଇସାରିଥିଲା। ଖରା ଛୁଟିର ଏହି ଶେଷ 2 ମାସ ଭିତରେ ସେ ଏତେ ହଲେଇଲା ଯାହାଦ୍ୱାରା ସେ ହଲିବାରେ ଲାଗିଥିଲା। ରଞ୍ଜନକୁ ଭଲ ଭଲ ଖାଇବା ମଧ୍ୟ ରୁଚୁ ନଥିଲା। ତାକୁ କାମ କରିବାକୁ ଅଳସୁଆ ଲାଗୁଥିଲା। ଦିନେ ସେ ସାଇକେଲରେ ମନ୍ଦିର ଯାଉଥିବା ରାସ୍ତାରେ ସେ ଜଣେ ସନ୍ନ୍ୟାସୀକୁ ଭେଟିଲା। ରଞ୍ଜନ ସନ୍ନ୍ୟାସୀର ପାଦ ତଳେ ଲୋଟି ପଡ଼ିଲା ଆଉ ନିଜକୁ ବଞ୍ଚେଇବାକୁ ସେ ସନ୍ନ୍ୟାସୀକୁ ପ୍ରାର୍ଥନା କଲା। ସନ୍ନ୍ୟାସୀ ଜଣକ ରଞ୍ଜନକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଉପଦେଶ ଦେଲେ। ବ୍ରହ୍ମଚର୍ଯ୍ୟ କ'ଣ? ବ୍ରହ୍ମଚର୍ଯ୍ୟ କିପରି ପାଳନ କରାଯାଏ? ବ୍ରହ୍ମଚର୍ଯ୍ୟ ଆମ ଜୀବନରେ କେତେ ଜରୁରୀ? ରଞ୍ଜନ ଏହିସବୁ ଆମ ଚ୍ୟାନେଲର ଭିଡ଼ିଓ ଦେଖି ଜାଣିଲା। ଏହା ଜାଣିବା ପରେ ସେ ବ୍ରହ୍ମଚର୍ଯ୍ୟ ପାଳନ କଲା ଆଉ ନିଜ ଜୀବନକୁ ବଦଳେଇ ଦେଲା। କିନ୍ତୁ ଆପଣ ନିଜ ଜୀବନକୁ କେବେ ବଦଳେଇବେ?